ଏହି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଅନ୍ତର୍ଗତ ଗୌଡ଼କାଡ଼ ଗ୍ରାମର ଶିବପ୍ରସାଦ ଦେହୁରୀ। ବୟସ ପାଖାପାଖି 50 ହେଲାଣି। ପିଲାଦିନରୁ ସମ୍ପୂର୍ଣ୍ଣ ରୂପେ ବାମ ହାତକୁ ହରାଇଛନ୍ତି ଶିବ। ହେଲେ ହାର ମାନିନାହାନ୍ତି ସେ। ନିଜ ଇଚ୍ଛା ଶକ୍ତିର ପରିଚୟ ଦେଇ ନିଜ କାମ ନିଜେ କରିବା ସହ 5 ପ୍ରାଣୀ କୁଟୁମ୍ବକୁ ଆହାର ଯୋଗାଇ ପାରୁଛନ୍ତି ସେ। କେବେ କାହାକରି ହାତ ପତାଇ ନାହାନ୍ତି ଶିବ। କୋଟି ହାତରେ ସମସ୍ତ କାମ କରିବା ସହ ଚାଷବାସ କରି ଦୁଃଖେ କଷ୍ଟେ ଚଳି ଯାଆନ୍ତି। ଖାଲି ସେତିକି ନୁହେଁ, ନିଜର ବୁଦ୍ଧି ବଳରେ ଖୋଲିଛନ୍ତି ଏକ ସାଇକେଲ ମରାମତି ଦୋକାନ। ସେଥିରୁ ଯାହା ଆୟ ହୁଏ ସେଥିରେ ପରିବାର ଚଳେ। ହେଲେ ଆଜି ଯାଏ ସରକାରୀ ସହାୟତାରୁ ବଞ୍ଚିତ ରହିଛନ୍ତି ଶିବଙ୍କ ପରିବାର। ଘର ପାଇ ନାହିଁ ଆଉ ସରକାରୀ ସୁବିଧା ବି ମୁଇଁ କେହି କିଛି ପାଇବାର ନାହିଁ। ହ୍ୟାଣ୍ଡିକ୍ୟାପ୍ଟର ମୋର ସାର୍ଟିଫିକେଟ୍ ବି ଅଛେ, ସାର୍ଟିଫିକେଟ୍ ଦେଖାଇଲେ ବି ଫୁଲ ଭତ୍ତା ବି ମିଳିବାର ନାହିଁ। ଆଉ ଏମିତି ସାଇକେଲ ସାଇଜ୍ ଆଗେ ଟିକେ ରିପେୟାର କାମ ଜାଣିଛି ମାନେ ସେଇଟା କରିକରି ଆଗେ ପରିପୋଷଣ କରୁଛେ ମୋର ପରିବାର। ହଁ, ଚାଷବାସ ବି ଟିକେ ଟିକେ କରୁଛେ। ସରକାର ଘର ଟିକେ ଦରକାର, ଘର ଟିକେ ହେଲେ ମୁଇଁ ବି ଆଉ ସାଇକେଲ ସାମାନ ଲାଗି କିଛି ସାହାଯ୍ୟ ଦେଲେ ବି କରିପାରିବି। ଶିବପ୍ରସାଦ ଜଣେ ଦିବ୍ୟାଙ୍ଗ ଭାବରେ ପ୍ରମାଣପତ୍ର ମଧ୍ୟ ପାଇଛନ୍ତି। ହେଲେ ଆଜି ଯାଏଁ କେବଳ ଭତ୍ତାକୁ ଛାଡ଼ିଦେଲେ ଅନ୍ୟ କୌଣସି ପ୍ରକାରର ସରକାରୀ ସହାୟତା ପାଇନାହାନ୍ତି। ସମସ୍ତଙ୍କ ପାଇଁ ପକ୍କା ଘର ଯୋଜନା ହୋଇଥିଲେ ହିଁ ସେ ଘର ଖଣ୍ଡେ ମଧ୍ୟ ପାଇନାହାନ୍ତି। ଫଳରେ ଝାଟିମାଟି ଘରେ ବଡ଼ କଷ୍ଟରେ ଚଳୁଛନ୍ତି ପୁରା ପରିବାର। ସରକାର ଯୋଜନା ପରେ ଯୋଜନା କରୁଥିବା ବେଳେ ଶିବଙ୍କ ପାଇଁ ତାହା 7 ସପନ ହୋଇଛି। ଅପରପକ୍ଷେ ତଦନ୍ତ କରି ଘର ଦେବାର ବ୍ୟବସ୍ଥା କରିବା ସହ ଦିବ୍ୟାଙ୍ଗମାନଙ୍କ ପାଇଁ ଥିବା ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବୁ ବୋଲି କହିଛନ୍ତି ବୀର ମହାରାଜପୁର ଭିଡ଼ିଓ। ତାଙ୍କର ବାମ ହସ୍ତ ହ୍ୟାଣ୍ଡିକ୍ୟାପ୍ ଥିବାରୁ ସେ କୌଣସି ପ୍ରକାର କାମ କରିପାରୁନାହିଁ, ଏଣୁ ତାଙ୍କୁ ତୁରନ୍ତ ସୁବିଧା ସୁଯୋଗ ମେକାନିକାଲ କାମ କିଛି ତାକୁ ଜଣା ଅଛି, ସାଇକେଲ ଖଣ୍ଡେ ମଧ୍ୟ ସାଜି ପାରୁଛନ୍ତି ଏବଂ ଚାଷ କାମ କିଛି ନା କିଛି କରିପାରୁଛନ୍ତି, କେବଳ ମୂଳ ମଜୁରୀ ବି ଖଟେଇ କରୁଛନ୍ତି। ଏଥିରେ ତାଙ୍କର ସରକାରୀ ଅନୁଦାନ କିଛି ମିଳୁନାହିଁ ତାଙ୍କୁ, ଏଣୁ ତାଙ୍କୁ ଘର ଖଣ୍ଡେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁବିଧା ହୋଇନାହିଁ। ତାଙ୍କୁ ସରକାରଙ୍କ ତରଫରୁ କିଛି ସହାନୁଭୂତି ଦେଲେ ସେମାନେ ଚିର ଉପକୃତ ହେବେ ବୋଲି ଆଶା କରିଛନ୍ତି। ଯେଉଁମାନେ କଚ୍ଚା ଘରେ ରହୁଛନ୍ତି ଆଉ ସେମାନଙ୍କୁ ଏବେ ଆମେ ସମସ୍ତଙ୍କୁ ସରକାର ଏବେ ସରକାରୀ ଯୋଜନା ଯେଉଁ ପ୍ରଧାନମନ୍ତ୍ରୀ ଅଛି ସେ ଅଣ୍ଡରରେ ଆମେ ସମସ୍ତଙ୍କୁ ଆଣୁଛୁ, ଯିଏ ବି କଚ୍ଚା ଘର ରହୁଛନ୍ତି। ଏବେ ଆମର କହୁଛନ୍ତି କି ସେ ତାଙ୍କର ଯଦି କଚ୍ଚା ଘର ଅଛି ବୋଲେ ଏବେ ଆମେ ତାଙ୍କର ଆପ୍ଲିକେସନଟା ନେଇଯାଉ ଆଉ ତାହାକୁ ଏବେ ଆମେ ଅନଲାଇନ୍ ଏଣ୍ଟ୍ରି କରିଦେଉଛୁ, ଫଳରେ ନେକ୍ସଟ ଇୟରରୁ ଯେଉଁ ଘର ଆସିବ ତାହାକୁ ମିଳିଯାଇପାରିବ। ଦ୍ୱିତୀୟ କଥା ହେଲା କି ତାଙ୍କର ଯେଉଁ କହୁଛନ୍ତି ସାଇକେଲ ଦୋକାନ କରୁଛନ୍ତି ବୋଲେ ତାଙ୍କୁ ଆମର PWD ଯେତେ ଅଛନ୍ତି ତାଙ୍କ ପାଇଁ ଆମ ଲୋନ୍ର ପ୍ରୋଭିଜନ୍ ଅଛି ବୋଲେ ମୁଁ ଦେଖିବି କ'ଣ କରିପାରିବି। ତାଙ୍କ ଲୋନ୍ ଗୋଟେ ଆମେ ଯେତେ ସାଂକ୍ସନ୍ କରିଦେଲେ ସେ ତାଙ୍କ ଲାଇଭଲିହୁଡ଼ଟା ସେ ସିକ୍ୟୁର କରିପାରିବେ। ଗରିବ ଖଟିକିଆ ଓ ଦିବ୍ୟାଙ୍ଗମାନଙ୍କ ପାଇଁ ସରକାର ଅନେକ ଯୋଜନା କରୁଥିବା ବେଳେ ଆଜି ବି ଅନେକ ଏଥିରୁ ବଞ୍ଚିତ। ଏଥିପ୍ରତି ସରକାର ଧ୍ୟାନ ଦେଇ ଏମାନଙ୍କୁ ସହଯୋଗ କରିବାକୁ ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଦ ଅର୍ଗସ୍ ଷ୍ଟୁଡେଣ୍ଟ।